ଭିନ୍ନକ୍ଷମ ଯୁବତୀଙ୍କ ସହିତ ଦୁଷ୍କର୍ମ ଦୁଷ୍କର୍ମ ପରେ ପୀଡ଼ିତା ଜଣକ ଏବେ 7 ମାସର ଗର୍ଭବତୀ ଥିବା ଜଣାପଡ଼ିଛି। ଏଭଳି କିଛି ଲୋମହର୍ଷଣକାରୀ ଘଟଣା ଖୋଦ୍ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ରଙ୍କ ନିର୍ବାଚନ ମଣ୍ଡଳୀର ଜୁନାଗଡ଼ରେ ଘଟିଛି। ସୂଚନା ମୁତାବକ ପୀଡ଼ିତା ଜଣକ ମୁକ ଏବଂ ବଧିର ହୋଇଥିବା ବେଳେ ସ୍ଥାନୀୟ ଅଞ୍ଚଳର ଗାଁ ମୁଖିଆ ତଥା ଗଉଁଥିଆ ପରିବାରରେ କାମ କରିଆସୁଥିଲେ। ଏହି ସମୟରେ ଗଉଁଥିଆ ପରିବାରର ଜଣେ ବ୍ୟକ୍ତି ଯୁବତୀଙ୍କ ସହିତ ବାରମ୍ବାର ଦୁଷ୍କର୍ମ କରିଥିଲେ, କିନ୍ତୁ ଯୁବତୀ ଜଣକ ମୁକ ବଧିର ହୋଇଥିବାରୁ କୌଣସି ଅଭିଯୋଗ କରିପାରିନଥିଲେ। ଯୁବତୀ ଜଣକ 7 ମାସର ଗର୍ଭବତୀ ଥିବା ଜଣାପଡ଼ିବା ପରେ ପରିବାର ଲୋକେ ଗାଁ ପଞ୍ଚାୟତରେ ଅଭିଯୋଗ କରିଥିଲେ, କିନ୍ତୁ ପଞ୍ଚାୟତ ବୈଠକରେ କୌଣସି ସମାଧାନ ନ ହେବାରୁ ପୀଡ଼ିତାଙ୍କ ପରିବାର ପୋଲିସରେ ମାମଲା ରୁଜୁ କରିବା ସହିତ ଏବେ ଜିଲ୍ଲାପାଳଙ୍କର ଦ୍ୱାରସ୍ଥ ହୋଇଛନ୍ତି। ତେବେ ଏନେଇ ଗୃହ ରାଷ୍ଟ୍ରମନ୍ତ୍ରୀ ଦିବ୍ୟଶଙ୍କର ମିଶ୍ର କହିଛନ୍ତି ଏହି ଘଟଣାର ସମ୍ପୂର୍ଣ୍ଣ ଭାବରେ ନିରପେକ୍ଷ ତଦନ୍ତ କରାଯିବ। ଏହି ଘଟଣା ଜଣାପଡ଼ିବା ପରେ ସେ କଳାହାଣ୍ଡି ଏସ୍ପିଙ୍କୁ ତଦନ୍ତ ପାଇଁ ନିର୍ଦ୍ଦେଶ ଦେଇଛନ୍ତି। ସେ କୁଙ୍ଗୀଟା ଖାଲି ଟିକେ ଟିକେ କହିପାରବେ, ଅଧିକା ନିଏ କହିପାରନ୍। ଖାଲି ପଚାରିଲେ ଗାଡ଼ି ଡ୍ରାଇଭର ବୋଲିକରି କହିବେ କି ମୋତେ ଏଇ ଜାଗା ନିଚେ ବୋଲିକରି କହିଦେବେ, ଆର୍ ବାକିଟା ନେଇ କହିପାରନ୍। ଆର୍ ଦେଖେଇ ଦେବୁ କେ ବୋଲେ ହଁ ଦେଖେଇ ଦେବି ବୋଲବେ। ହଁ ଗର୍ଭବତୀ ଅଛନ୍, ଏଇଟା 7 ମାସ ପୁରୀ କରି 8 ଚାଲୁଛି। ତ କିଏ ଗର୍ଭବତୀ କରିଛି? ଏଇଟା ସେ କହୁଛି ଖାଲି ଡ୍ରାଇଭର ବୋଲୁଛି ଅମୂଲ୍ୟ ବୋଲିକରି। ଯେନ୍ ଜାଗା ନେ ଦୁଷ୍କର୍ମ କରାଯାଇଥିଲା ସେ ଜାଗାକେ ଆମକେ ଲେଟ୍ରିନ୍ ଘରକେ ଦେଖେଇ ଦେଇଗଲା, ସେ ଏକା ନିଜେ ଦେଖେଇ ଦେଇଗଲା। ସବୁ ଲୋକ ଯାଇଥିନୁ, ତାପରେ ସେନେକେ ଯାଇକରି ଆମେ ତାକେ ଧରିକରି ଆସନୁ। ଆସିଲା ବେଲେ ସେନୁ ଆସିକରି ଧରିକରି ଘରକେ ଆସନୁ, ଆର କଦିନେ ଆମେ ଇଟା କଲୁ ହଁ ସମାଜ ଡାକି କରି ବାଦଲ ଦେଇ ଗୋଟେ ମଣ୍ଡପ ଅଛି ନା, ସେ ମଣ୍ଡପ ନେ ପରି ମଣ୍ଡପ ନେ ଆମେ ତାକେ କାଲି ସବୁ କିଛି କଲୁ। ସବୁ କିଛି କଲା ପରେ ତାପରେ ତାକେ ସେ ଆସିଲା, କଥାବାର୍ତ୍ତା ସବୁ ସରପଞ୍ଚ ସବୁ ମେମ୍ବର ସବୁ ଥିଲେ, ସବୁ ଥି କରି ତାକେ ଧରିକରି ବସିଥିନୁ। ତାପରେ ସେ ଆସିଲା, ଯେନ୍ତା ସେ ଡ୍ରାଇଭର ଅମୂଲ୍ୟ ଆସିଲା, ଆସିଲା ପରେ ସେ ଦେଖେଇ ଦେଲା ଯେ ହେଦେ ଆସିଲା ନା ଡ୍ରାଇଭର ବୋଲିଦେଲା। ହେନ୍ତା ବୋଇଲା ପରେ ସେ ନିଜେ କେନୁ ଠିଆ ଉଠି କରି କହିଲା, ଇ ବାଟେ ଗଲେ ବି କହିଲା, ସେ ବାଟେ ଗଲେ ବି କହେ। ସମାଜ ମାନିଲା କି ତାର କଥା? ସେ ଲୋକ ହଁ ନାଇଁ କିଏ ନାଇଁ ମାନି କି ଯେ ଦୁଷ୍କର୍ମ କରିଛି ତାକେ ଉଠି ଦଣ୍ଡ ଦିଆଯାଉ ବୋଲିକରି କୁହାଯାଇଛି। ହଁ ମିଟିଂ ଡକାଇଥିଲା ସାର୍। କେନେ ଡାକିଥିଲ ମିଟିଂଟା? ବାଦଲ ଦେଇ ଆମର ପରିମଣ୍ଡ। କେନ୍ କେନ୍ ଥିଲେ ସେନେ? ସେନେ ସବୁ ଆମର ଯେତେ ପଞ୍ଚାୟତରୁ ସରପଞ୍ଚ ୱାର୍ଡ଼ ମେମ୍ବର ନାଏକ ମେମ୍ବର ନାଏକ ସରପଞ୍ଚ ସବୁ ସବୁ ଥିଲେ ସାର୍। ସେମାନେ କାଣ ବୋଲୁଛନ୍ ଏବେ? ସେମାନେ କାଣା ବୋଲୁଛନ୍ ଆମେ ଥାନାକେ ଏଫଆଇଆର୍ ନେଇ ଦିଅ ବୋଲେ ସାର୍, ସେମାନେ ଆମେ କହିଲେ କି ଆମେ ନେଇ ଦେଇପାରୁ ତମେ ନେଇ ଯାଅ ବୋଲେ ଲାଷ୍ଟ ଥାନାକେ ନେଇ ଯାଇକରି ଆମେ ଡିଏସ୍ପି କଲେକ୍ଟର ଏସ୍ପି ସାର୍ ପାଖେ ଆସିଥିଲେ। ତ ଯେନ୍ ଗାଁର ଯିଏ ଥିଲା ଗଣା ପୁଲିସର ଯିଏ, ସେ କାଣ ଗ୍ରାମ ରଖି କାଁ? ହଁ ଗ୍ରାମ ରଖି କ'ଣ କହିଲା କି ତୁ କେସ୍ କରିଲେ ବି କିଛି କରିପାରିବୁନି ବୋଲେ। ଆଜି ସକାଳେ କ'ଣ କହିଲା କି ସାର୍, ସେଇଟା କହିଲା, ସେ କହିଲା ହେଲା ନେସନେ ତୁ ତୁମର ସେକ୍ରେଟେରୀ ସଭାପତି ହେଉଛନ୍, ଖୁବ୍ ଦୂର ନୁ ତୁମର ସମାଜ ହେବା ସମାଜବାଦ ମାନଙ୍କର କିଛି ନେଇ କେନାଡ଼ି ନେଇ ଯାହା ବୋଇଲା। ତ ହେଉଛି ନାନ୍ଦୁଲକୁ ମୁଇଁ ପଚାରିଗନି ଯେ ଆମର ସମାଜର ଦୁଇଟା ପ୍ରେସିଡେଣ୍ଟ ମନକେ, ସେମାନେ କହିଲେ ଯେ ଗଣାକେ ତୁମେ ଖବର ଦେଇଛ କାଁ, ଆମ ଘରକେ କହି ଦେଇଛେ କାଁ ବୋଲା କି ତୁ ନେଇ ତୁ ଗଣାକେ ଧରି ଆନ ତାକୁ ଠେସ ମାରେ କରମୁ ବୋଲା। ସାମ ଏପଟେ କଳାହାଣ୍ଡି ଆରକ୍ଷୀ ଅଧୀକ୍ଷକ କାର୍ଯ୍ୟାଳୟରେ ପୀଡ଼ିତା ଦ୍ୱାରସ୍ଥ ହେବା ପରେ ମହିଳା ସେଲ୍ ଦାୟିତ୍ୱରେ ଥିବା ଅତିରିକ୍ତ ଆରକ୍ଷୀ ଅଧୀକ୍ଷକ ଗୋପୀନାଥ ମଣିପାତ୍ରଙ୍କ ନିର୍ଦ୍ଦେଶରେ ଜୁନାଗଡ଼ ଥାନାରେ ମାମଲା ରଖିଛି। ଜୁନାଗଡ଼ ପୋଲିସ ତଦନ୍ତ ଆରମ୍ଭ କରିଛି, ହେଲେ ଅଭିଯୁକ୍ତ ପରିବାର ଗାଁର ପ୍ରଭାବଶାଳୀ ବ୍ୟକ୍ତି ହୋଇଥିବା ବେଳେ ପୀଡ଼ିତ ପରିବାର ଗାଁରେ ଅସୁର। ଏବେ ଦେଖିବାକୁ ବାକି ରହିଲା ଭିନ୍ନକ୍ଷମ ନାବାଳିକାକୁ କେବେ ନ୍ୟାୟ ମିଳୁଛି। କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀ ରଞ୍ଜନ ବାଘଙ୍କ ରିପୋର୍ଟ।